ଭାଇ ଏ ଲୋକ ତ ଗଲା ନେବେ আর কিছু মনের ভক্তি নাই ম খালি লোক দেখানোর ପାଇଁ পড়ୁଛି हम सीन नहीं मैं धारण धरनी मैं सीना पड़ुजी देखुनु डीजे नहीं किछि नहीं कुआडु कुआडु आउतरे सुंठिया जा रे जा रे ता तो मनरे भक्ति नहीं से तो सुंठिया बोली आइती चलो ताऊ गांव जाओ दबानी चलो गाड़ी फाड़ी कटे गिली बेगले हेला बोला चल ताऊ गांव जाओ दबानी चलो चलो চলো କିଛି ସମୟ ପରେ रे हमें तो कबे किछि भूल करने हमें दी कोन साप गुड़ैला ଶୁଣିପାରୁଛ रे कियो कोन होउची रे अरे सुनो रे ମୁଁ ହେଉଛି ଦେବଙ୍କ ଦେବ ମହାଦେବ ଆରେ ଭକ୍ତକୁ ଯାଇ ତମେ ମାନେ କ୍ଷମା ମାଗ ତାଙ୍କୁ ଏବେ ଆମେ କୋଉଠି ଖୋଜିବା तानो गां मंदिर कुर्थे बोली चलो खुजिया ଚାଲ ଆମ ଗାଁ ମନ୍ଦିର ଆପଣ ଆସିବେ ଚାଲ क्षमा को दे भाई क्षमा ଭୁଲ ହେଇଯାଇଛି କ୍ଷମା भूल କରିଦିଅ। है क्षमा ରେ ତମେ ତିନି ଜଣ ତ ମୋତେ ହଇରାଣ କରୁଥିଲ ତୁ କ'ଣ କହୁଥିଲୁ ମନରେ ଭକ୍ତି ନାହିଁ ଆରେ କେବେ ହେଲେ ଗର୍ବ ଦେଖାଉନି ମନରେ ଯଦି ଭକ୍ତି ଥିବ ତାହେଲେ ଆତ୍ମାରେ ଡାକିବାକୁ ପଡ଼ିବ ଲୋକ ଦେଖାଣିଆ କଲେ ହେବନି ଯଦି ତ ମନରେ ଭକ୍ତି ଅଛି ତାହେଲେ ଡାକ ତୋର ଭଗବାନ ନିଶ୍ଚୟ ଶୁଣିବେ ବୁଝିଲୁ ଆଉ ତୁ କ'ଣ କହୁଥିଲୁ ରେ ତୁ କ'ଣ କହୁଥିଲୁ ଭାର ନାହିଁ ଆରେ କ'ଣ ତୁ ଜାଣିଛୁ ଭାର ବିଷୟରେ ଯଦି ତୁ ସାପ ଷଣ୍ଢ ଏ ଜାଗା ଧରି କ'ଣ ଲାଇଟ୍ ଲଗେଇକି ଭାର କଲେ କ'ଣ ଠିକ୍ ଅଛି ନାଇଁ ନାଇଁ ତୁ ଜାଣିନି ଯଦି ମନରେ ଭକ୍ତି ଅଛି ତୁ କଳସ କାନ୍ଧରେ କିମ୍ବା ମୁଣ୍ଡରେ କିମ୍ବା ଚାଦରରେ ଗଣ୍ଠି କରି ଆଣିପାରିବୁ ବୁଝିଲୁ ତୁ କ'ଣ କହୁଥିଲୁ ରେ ଡିଜେ ଆରେ ଡିଜେ ବିଷୟରେ କ'ଣ ତୁ ଜାଣିଛୁ ଡିଜେ ଦେବୁ ତାହିଁରେ ପଇସା ଖର୍ଚ୍ଚ କରିବୁ ତାପରେ ଗାଁ ଗାଁ ବୁଲିବୁ ଏ ଯାହା କ'ଣ ଭକ୍ତିର ପ୍ରଭାବ ପଡ଼େ ନାଇଁ ନାଇଁ ତୁ ଜାଣିନୁ କେବେ ହେଲେ ଯଦି ଆତ୍ମାରେ ତୋର ଭକ୍ତି ଅଛି ତାହେଲେ ସବୁବେଳେ ଭକ୍ତି ରହିବ ତାହେଲେ ଗୋଟେ ସ୍ୱରରେ କୁହ ଜୟ ଶ୍ରୀ ଜୟ ଶିବ